କଞ୍ଚା ଆମ୍ବର ଆଚାର ଆପଣମାନେ ବହୁତ ଥର ବନେଇଥିବେ ଏବଂ ଖାଇଥିବେ, କିନ୍ତୁ ଏଇଭଳି ଥରେ ଆଚାର ବନେଇକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏମିତି ଯଦି ଆପଣମାନେ ଆଚାର ବନେଇବେ, ତାହେଲେ ଆଚାର ସରିବା ପର୍ଯ୍ୟନ୍ତ ବିଲକୁଲ ବି ଖରାପ ହେବନି। ଆପଣମାନେ ଏଇ ଆଚାରକୁ ବର୍ଷ ସାରା ରଖିକି ଖାଇପାରିବେ। ରେସିପିଟିକୁ ପୁରା ଦେଖନ୍ତୁ। ଯଦି ରେସିପିଟି ପସନ୍ଦ ଆସିବ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ, ଏତିକି ମୋର ଅନୁରୋଧ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ନା ଆଚାର? ଏ ଆଚାରକୁ ଆପଣମାନେ ଭାତ, ରୁଟି, ପରଟା, ପୁରୀ କାହା ସାଙ୍ଗରେ ମଧ୍ୟ ଖାଆନ୍ତୁ, ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମର ବ୍ରହ୍ମପୁର ସ୍ପେଶିଆଲ ରାଗ ଆଚାର ଆମେ ବନେଇବା। ଆଚାର ପାଇଁ ମୁଁ କଲମୀ ଆମ୍ବ ନେଇଛି। ତାକୁ ଭଲ ଭାବରେ ଧୋଇକି, ପୁରା ପୋଛିକି ଶୁଖେଇ ଦେଇଛି। ଆମ୍ବକୁ ମଝିରୁ ଫାଳ କରିକି, ତାର କୋଇଲି ବାହାର କରିକି ତାକୁ କାଟି ନେବେ। ଆମ୍ବକୁ ଆପଣଙ୍କ ପସନ୍ଦ ହିସାବରେ ଛୋଟ ବଡ଼ ଯେମିତି ଆପଣଙ୍କ ଇଚ୍ଛା, ସେମିତି ଆପଣ କାଟିପାରିବେ। ମୋ ଘରେ ସମସ୍ତଙ୍କୁ ଛୋଟ ଛୋଟ ଆମ୍ବ ଖଣ୍ଡ ଆଚାର ପସନ୍ଦ ଅଛି, ତେଣୁକରି ମୁଁ ଚାହିଁବି ନିଶ୍ଚୟ ଛୋଟ ଛୋଟ ଖଣ୍ଡ କରିକି କାଟିବା ପାଇଁ। ଦେଖନ୍ତୁ, ମୋର ଆମ୍ବ କଟା କେତେ ଛୋଟ ଛୋଟ ହେଇଛି। ଦେଖନ୍ତୁ, ହେଇଛି ନା ଛୋଟ ଛୋଟ? ମୋର ଆମ୍ବ ସବୁ ଏବେ କଟା ସରିଗଲାଣି। ଆମେ ଏବେ ଏଇ କଟା ଆମ୍ବ ଗୁଡ଼ିକୁ 2-3 ଘଣ୍ଟା ଯାଏଁ ପଙ୍ଖା ତଳେ ହଉ ୟା ବି ଖରାରେ ମଧ୍ୟ 2-3 ଘଣ୍ଟା ପାଇଁ ଶୁଖେଇ ନେବା। ବେଶୀ ଟାଣ ଖରାରେ ଶୁଖେଇବେନି। ତା ଦେଖନ୍ତୁ, ମୋର ଏବେ ଆମ୍ବ ଶୁଖିଗଲାଣି। ଆମେ ଏହାକୁ ଏବେ ଗୋଟିଏ ବାସନରେ ବାହାର କରିକି ରଖିଦେବା। ଆମ୍ବ ଯଦି ଖରାରେ ବେଶୀ ଶୁଖିଯିବ, ଟାଣ ହେଇଯିବ, ତେଣୁ ଶୁଖେଇବାନି। ଆଚାର ମସଲା ବନାଇବା ପାଇଁ ମୁଁ କଢ଼େଇକୁ ଗରମ କରିକି ସେଥିରେ 2 ଚାମଚ ପାନମହୁରି, 1 ଚାମଚ ମେଥି, ଆଉ ଧଳା ସୋରିଷ 3-4 ଚାମଚ, ଆଉ ଲାଲ ସୋରିଷ ମଧ୍ୟ 3-4 ଚାମଚକୁ ମିଡ଼ିୟମ୍ ଆଞ୍ଚରେ ଟିକେ ସମୟ ପାଇଁ ଭାଜିବା। ବେଶୀ ଭାଜିବାନି, ବାସ୍ ଗରମ ହେଲା ଯାଏଁ ଆମେ ଭାଜି ନେବା। ତାପରେ ଥଣ୍ଡା କରିକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଆମ୍ବରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, 4-5 ଚାମଚ ଲଙ୍କା ଗୁଣ୍ଡ ଦେବା, 4 ଚାମଚ ଧନିଆ ଗୁଣ୍ଡ ଦେବା, 2 ଚାମଚ ଜିରା ଗୁଣ୍ଡ ଦେବା, ଆଉ ଆମର ଯେଉଁ ମସଲା ଗୁଣ୍ଡ ରେଡ଼ି କରିଥିଲେ, ସେଟାକୁ ଦେଇଦେବା, ଆଉ 1 ଚାମଚ ହେଙ୍ଗୁ ଦେଇକି ସୋରିଷ ତେଲ ମୁଁ ଗରମ କରିକି ଥଣ୍ଡା କରିଦେଇଛି, ସେଟାକୁ ମଧ୍ୟ ଆମେ ମିଶାଇଦେବା। ମିଶାଇକି ଆମେ ଆଚାରକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ପ୍ରତ୍ୟେକ ଆମ୍ବରେ ଆମର ମସଲା ପୁରା ଲଟପଟ ହେଇକି ଲାଗିଯିବ। ମୋତେ ଟିକେ ଲୁଣ କମ୍ ଲାଗୁଥିଲା, ତ ମୁଁ ଆଉ ଟିକେ ଲୁଣ ଦେଉଛି। ଏବେ କଳା ଜିରା ଦେଉଛି, ଟିକେ ମେଥି ଦେବି। ମେଥି ଆମେ ଆଗରୁ ଭାଜିଛନ୍ତି, ଗୁଣ୍ଡ କରିଛନ୍ତି ଭାଜିକି। ଏବେ କେବଳ ମେଥିର ଦାନା ଟିକେ ଆମେ ଦେବା, ଯେଉଁଟାକି ଆମ୍ବ ସାଙ୍ଗରେ, ଲୁଣ ଲଙ୍କା ସାଙ୍ଗରେ ସେ ମେଥି ଦାନା ଯେତେବେଳେ ସିଝିଯିବ, ପୁରା ଫୁଲିଯିବ, ଖାଇବା ସମୟରେ ଭାରି ଭଲ ଲାଗେ ସେଟା। ତେଣୁକରି ଆଚାରରେ ଆପଣମାନେ ଗୋଟା ମେଥି ନିଶ୍ଚୟ ଦେବେ। ଏବେ ମୁଁ ଗୋଟେ ଜାର୍କୁ ପୁରା ଧୋଇକି ଭଲ ଭାବରେ ଶୁଖେଇ ଦେଇଥିଲି। ସେଥିରେ ମୁଁ କିଛି ସୋରିଷ ତେଲ ଦେଇକି ଏ ଆମ୍ବ ଆଚାରକୁ ମୁଁ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ପୁରା ଏମିତି ହଲେଇ ହଲେଇକି ମୁଁ ତା'ର ପୁରା ପବନ ଯାହା କିଛି ଏୟାର ଅଛି, ସବୁ ବାହାର କରିଦେଇକି ସେଥିରେ ମୁଁ ଆଚାର ପୁରା ଭର୍ତ୍ତି କରିଦେଇଛି। ଘୋଡ଼ଣୀ ଦେଇକି ଆମକୁ 8-10 ଦିନ ଯାଏଁ ରଖିଦେବା, ତ ଆମର ଆଚାର ପୁରାପୁରି ରେଡ଼ି। ଦେଖନ୍ତୁ, ଏବେ 2 ଦିନ ଭିତରେ ମୋର ଆଚାର ରେଡ଼ି।